এটা নুন है নুন যেটা কয়েছে আমার খাবার নুন है এটা ভাত মানে পখালে এটা बैगन পোড়া দেখুন बैगन পোড়া এটা অন্ডা ভজা ହେଲା এটা মির্চা কଞ୍ଚা মির্চা এটা ଟମାଟର ଆଉ କଞ୍ଚା ମିର୍ଚା ପାତଲ ଖଟା ବହୁତ ମିଠା ধনিয়া পত্র রয়েছে गोया वाला प्याज ये लगे ऑयल ऑयल गोया दीजिए देखो कच्चा मिर्चा अंडा भजा
ଆଉ ପଖାଲ୍ ଭାତ ଯେତେ ଖାଇଲେ ବି ବହୁତ ବଢ଼ିଆ କାମ ଦେସି ଆଉ ଭଲ ଲାଗ୍ସି। ପଖାଲ୍ ଦେଖୁନ୍ ଥିର୍ ଇଟା ମାନେ ଭାତ ରାନ୍ଧିଲେ ଥିର୍କେ ଅଧା ପକେଇ ନେବେ ଅଧା ରଖିଥିବେ ସେ ଥିର୍ଟା ବହୁତ ବଢ଼ିଆ ମିଠା ଲାଗ୍ସି। ଭିଟାମିନ୍ ତାର କାମ କରସି ମାନେ ଦୁର୍ବଳ ନାଇଁ ଲାଗେ ପୁରା ବଡ଼ିକେ କାମ ଦେସି। ବେଲେ ମୁଇଁ ସବୁଦିନ ଏଟାକେ ପଖାଲ୍ ଭାତ ମୁଇଁ ରେଗୁଲାର ଖାଏସି। ମୁଇଁ ଶୁଖା ଭାତକେ ପସନ୍ଦ ନାଇଁ କରେ। ଶୁଖା ଭାତ ନାଇଁ ଖାଏସି ଭୁଜି ଭୁଜାମାନଙ୍କୁ ଗଲେ ଖାଇନେସି କିନ୍ତୁ ଘରେ ମୁଇଁ ସବୁଦିନ ପଖାଲ୍ ଭାତ ହିଁ ଖାଏସି। ଏଇଟା ମୋର ଭିଡ଼ିଓ ଦେଖିଲି ପଖାଲ୍ କେନ୍ତାରେ ଖାଇଲି। ପଖାଲ୍ ଯେନ୍ ଖାଇଲି ପାତରଟା ମିର୍ଚା ପିଆଜ ଯେନ୍ ଉଇଲ୍ ଲେସୁନ୍ କିମ୍ବା ବାଇଗନ୍ ପୁଡ଼ା ଯେନ୍ ଇନ୍ତା ଜିନିଷ୍ ସାଧା ଜିନିଷ୍ ବେଶୀ ମୁଇଁ ଖାଏସି। ସାଧା ଜିନିଷ୍ ଖାଇଲେ ଆମର୍ ବଡ଼ି କାମ ଦଉଛେ ବହୁତ ବଢ଼ିଆ କାମ ଦେସି। ଆଉ ମୁଇଁ ସାଧା ଜିନିଷ୍ ବେଶୀକରି ଖାଏସି। ଆଉ ମୋର ଭିଡ଼ିଓ ଭଲ ଲାଗଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଜରୁର କରିବେ। ସାଧା ଖାଇଲେ କେନ୍ତା ମାନେ ମାଛ ମାଂସ ଖାଇଲେ କି ତିଲିଆ ଖାଇଲେ କେନ୍ତା ମୋତେ କହିବେ। ଏଇଟା ମିଠା ହେନ୍ତି ନା ଲାଗୁନ ମତଲବ ନାଇଁ ନା ଆମର ଦେହି କାମ ଦେସି ସେଥିର୍ଲାଗି ମୁଇଁ ବେଶୀକରି ସାଧା ହିସାବରେ ଖାଏସି। ରହିଲି ଜୟ ହିନ୍ଦ ଜୁହାର।